ପ୍ରତିଭାଙ୍କୁ ଅଣଦେଖା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ାବିତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ସହିତ ଓ ଯୋଜନା ଘୋଷଣା କରାଯାଉଛି ସତ, ହେଲେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଅନେକ ପ୍ରତିଭାବାନ କ୍ରୀଡ଼ାବିତ ଅବହେଳାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ରାଇଫଲ ସୁଟର ବିଜୟ କିଶୋର ପଟ୍ଟନାୟକଙ୍କ କଥା। ବିଜୟ ଜଣେ ଜାତୀୟ ସ୍ତରର ସୁଟର ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନର ଅସହଯୋଗ ପାଇଁ ଆଜି ତାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଥିବା ଦେଖିବାକୁ ମିଳିଛି। ବିଜୟ ପୂର୍ବରୁ ରାଜ୍ୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ନଜିର ରହିଛି। ବର୍ଷେ ପୂର୍ବରୁ ବିଜୟ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବାକୁ ଜର୍ମାନର ଉନ୍ନତ ମାନର ରାଇଫଲ ମଗାଇଥିଲେ। ତେବେ ରାଇଫଲଟି ଏପର୍ଯ୍ୟନ୍ତ ବିଜୟଙ୍କ ପାଖରେ ପହଞ୍ଚି ପାରିନଥିବା ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଅନୁମତି ମିଳିସାରିଥିବା ବେଳେ ଜିଲ୍ଲା ପ୍ରଶାସନ ନିୟମ ଆଳ ଦେଖାଇ ଅନୁମତି ଦେଉନାହିଁ। ଏନେଇ ବିଜୟ ବାରମ୍ବାର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବିଜୟ ଜିଲ୍ଲା ପ୍ରଶାସନ ଉପରେ ବର୍ଷିବା ସହିତ ଆଗାମୀ ଦିନରେ ତାଙ୍କ ଭବିଷ୍ୟତରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି ସେ କହିଛନ୍ତି। ମୁଁ ଗୋଟେ ରାଇଫଲ ଇମ୍ପୋର୍ଟ କରିଥିଲି ଜର୍ମାନୀରୁ, ଯେଉଁଠି ମୋର ସୁଟିଂ କ୍ୟାରିୟରକୁ ଆଗକୁ ନେବା ପାଇଁ ସିଭିଲ ଏଭିଏସନ୍ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି କ୍ଲିୟରେନ୍ସ ଆସିଛି, ଯାହାର ମୁଁ ଆପ୍ଲାଏ କରିବାର 14 ମାସ ବିତିଗଲେ ମଧ୍ୟ କଲେକ୍ଟର ସେଇଟାକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆର୍ମ ସେକ୍ଟର ରୁଲ୍ସରେ ନୂଆ ଆମେଣ୍ଡମେଣ୍ଟରେ ବି ସେ ଜିନିଷ ଅଛି ଯେ ସେ 7 ଦିନ ଭିତରେ କଲେକ୍ଟର ଦେବା କଥା, କିନ୍ତୁ କ୍ଲରିକାଲ ଷ୍ଟାଫ୍ର ଦିନକୁ ଦିନ ନୂଆ ନୂଆ ନିୟମ କରିକି ସେ ଫାଇଲ୍ଟାକୁ ଅଟକାଇକି ରଖିଛନ୍ତି। ଅଟକାଇବାର ପଛରେ ରହସ୍ୟ କ'ଣ ମୁଁ ବୁଝିପାରୁନି। କଲେକ୍ଟର ବି କ୍ଲରିକାଲ ଷ୍ଟାଫ୍ର କଥାରେ ହଁ ରେ ହଁ ମିଶାଇକି ଆଜି ପର୍ଯ୍ୟନ୍ତ ଅଟକାଇକି ରଖିଛନ୍ତି। ଆଉ ମୁଁ ଭାବୁଥିଲି ଯେ ମୋ ପ୍ରତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ର ଗୋଟେ ସଫ୍ଟ କର୍ଣ୍ଣର କ୍ରିଏଟ୍ ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରକାର କୌଣସି ଏନକରେଜମେଣ୍ଟ ମୁଁ ଏମାନଙ୍କୁ ଦେଖିବା ପାଇଁ ପାଇଲିନି, କିନ୍ତୁ କେବଳ ହାରାସ ହେଇଛି। ମୁଁ ଓଡ଼ିଶାରୁ କେବଳ ପାଇଛି ଯଦି ହାରାସ ପାଇଛିନି, ତ ଏଇଟା ଆମର ଷ୍ଟେଟ୍ରୁ କ୍ଲିୟରେନ୍ସ ଦେଇଛନ୍ତି ସେମାନେ। ଷ୍ଟେଟ୍ର ଯେଉଁ କ୍ଲିୟରେନ୍ସ ଆସିଲା ପରେ ବି ଆଜି କଲେକ୍ଟର ପକାଇକି ରଖିବାର ପଛରେ କାରଣ କ'ଣ କରୁଛି? ବାରମ୍ବାର ମୁଁ କଲେକ୍ଟରଙ୍କର ଦ୍ୱାରସ୍ଥ ହେଇକି ମୁଁ ମୋର ଗୁହାରି କହିଲା ପରେ ବି ନିଜେ କଲେକ୍ଟର ବି ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟପଟେ ଏନେଇ ଆମେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ତେବେ ଏଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦେବାରେ କ'ଣ ପାଇଁ ବିଳମ୍ବ କରାଯାଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଦର୍ଗ ଷ୍ଟଡିଙ୍ଗ।